ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ। ସେଇ ସଂସ୍କୃତି, ଓଡ଼ିଶାର ସଂସ୍କୃତି, ଆଜିର ଦିନଟିଏ ଗର୍ବ କରିବାର ଦିନଟିଏ ଆମେ ଓଡ଼ିଆ ବୋଲି। ଯେତେବେଳେ ଭାରତରେ ଲୋକ ରାସ୍ତା ଖୋଜିବା ଜାଣିନଥିଲେ, ରାସ୍ତା ଜାଣିନଥିଲେ ବୋଧହୁଏ, ସେତେବେଳେ ଏ ଓଡ଼ିଆ ଜାତି ଆମର ସାତ ସମୁଦ୍ର ତେର ନଈ ପାର ହୋଇ ବିଭିନ୍ନ ରାଜ୍ୟକୁ ଯାଉଥିଲା, ବିଭିନ୍ନ ଦେଶକୁ ଯାଉଥିଲା, ତା ନିଜର ବିଭିନ୍ନ ଦରବକୁ ବିଶ୍ୱ ଦରବାରରେ ପରିଚିତ କରେଇଥିଲା। ସେ ତାର ରେଶମ ଶାଢ଼ୀ ହେଉ, ତା ହାତର ତାରକସି କାମ ହେଉ ବା ମାଟି କାମ ହେଉ, ବୋଇତରେ ବୋହି ନେଇ ଯାଉଥିଲା। ପୁଣି ଦେଶ ବିଦେଶରୁ ଏଠି ନ ମିଳୁଥିବା ଜିନିଷ ଆଣୁଥିଲା। ସବୁ ହେଉଥିଲା ପାଣି ଦ୍ୱାରା। ତେଣୁ ନୌବାଣିଜ୍ୟ କେତେ ସମୃଦ୍ଧ ଥିଲା ଆମର ଏ ଜାତିର, ଏବେ ଆମେ ସମସ୍ତେ ଭୁଲି ଯାଇଛେ। ପ୍ରତୀକ ମାତ୍ର ଭାବରେ ଆଜିର ଦିନଟିକୁ ଆମେ ମାତ୍ର ପାଳନ କରୁଛେ। କିନ୍ତୁ ଆମ ଐତିହ୍ୟ ନୁହେଁ, ଆମ ସଂସ୍କୃତି ନୁହେଁ, ବିଶେଷ ଭାବରେ ପାଳନ ହେଉଛି ଏବେ ସାଂସ୍କୃତିକ, ଆମର ଧାର୍ମିକ ଭାବରେ ବେଶୀ ପାଳନ ହେଉଛି। ଯଦିଓ ଧର୍ମକୁ ପାଳନ କରିବା କଥା, କିନ୍ତୁ ଆମେ ବେଶୀ ଗର୍ବ କରିବା କଥା ଆମ ସଂସ୍କୃତିକୁ ନେଇ, ଆମ ପରମ୍ପରାକୁ ନେଇ, ଆମ ଐତିହ୍ୟକୁ ନେଇ। ବର୍ଷ ହେଲାଣି ଆମର ମାନେ ସମ୍ଭାବନାର ସଂସ୍କୃତି ଅଭିଯାନ ସହିତ ଏଇ ବୋଇତ ବନ୍ଦାଣ ଉତ୍ସବ ଯୋଡ଼ି ହେଇଛି। ଆମେ ପ୍ରଥମେ ପାଳନ କରୁଥିଲେ, ଆମର ଏଇ ପ୍ରଚ୍ଛଦରେ ଲେଖା ମଧ୍ୟ ହେଉଥିଲା ଓଡ଼ିଆ ସମୃଦ୍ଧି ଦିବସ। କିଛି ବର୍ଷ ପାଇଁ ଆମେ ଓଡ଼ିଆ ସମୃଦ୍ଧି ଦିବସ ମଧ୍ୟ ଲେଖା ହେଉଥିଲା, ବୋଇତ ବନ୍ଦାଣ ଉତ୍ସବ ଲେଖା ହେଉନଥିଲା। କିନ୍ତୁ ବାଧ୍ୟ ହେଇ ବୋଇତ ବନ୍ଦାଣ ଉତ୍ସବ ଲେଖାଗଲା ଏଇଥିପାଇଁ ଯେ ସମସ୍ତେ କହିଲେ, ଏମିତି ଗୋଟେ ରୁକ୍ଷ ଶବ୍ଦ କ'ଣ ବ୍ୟବହାର କରୁଛନ୍ତି ମ? ଉତ୍ସବ ପାଳନ କରୁଛନ୍ତି, ଟିକେ ଉତ୍ସବ ଉତ୍ସବ ଲାଗିଲା ଭଳିଆ କରନ୍ତୁ। ତେଣୁ ଯଦିଓ ସମ୍ଭାବନା ବିଶ୍ୱାସ କରେ ନାହିଁ ସ୍ରୋତରେ ସାମିଲ ହବା ପାଇଁ, ଆଜିର ଦିନ ପାଇଁ ବୋଇତ ବନ୍ଦାଣ ଉତ୍ସବ ଆମେ ଲେଖିବା ଆରମ୍ଭ କଲୁ। ବିନା କୌଣସି ବାହ୍ୟ ପ୍ରାୟୋଜନରେ ସମ୍ଭାବନା ଓଡ଼ିଆଣୀ ସମିତିର ସଦସ୍ୟମାନେ ଯେଉଁ ଓଡ଼ିଆୟନ କରନ୍ତି, ନିଜ ଭିତରେ ନାଚ ଗୀତ ଯାହା ବି ହୁଏ, ପ୍ରତିଯୋଗିତା ହୁଏ, ସମସ୍ତ କାର୍ଯ୍ୟକ୍ରମ ସେମାନେ ନିଜ ନିଜ ଭିତରେ କରନ୍ତି। କୌଣସି ବାହ୍ୟ ପ୍ରୟୋଜନ ନାହିଁ। ତେଣୁକରି ଲୋକ ଦେଖାଣି